भाई ब्लॉग्स कर जंदी सागर भाई ब्लॉग कर जंदी कांग्रेचुलेशन ब्रो जाम सुंदर केक जो लोक मान भल पाइबा अच्छे समस्त से बहुत खुशी लगुच आज विजय बाबू को सका फोन कर समय पाखे ना जहाँ फोन उठेले सर आज सेट को आसली ना कौन पाए मोबाइल एमती सी या बस समस्त मन खुशी अच्छे आस सार मत जहाँ कहूँ कह ପ୍ରଥମ ଥର ପାଇଁ ବିଜୟ ବାବୁଙ୍କୁ ଦେଖିଲି ଗୋଟେ କେକ୍ ଟେ ନେଇକି ଆସନ୍ତି ତାଙ୍କୁ କୁହାଯାଇନଥିଲା ମୁଁ ବିଜୟ ବାବୁଙ୍କୁ ଡାକି ମଝିକି ଆସନ୍ତି ଆରେ ଏଇଠିକି ଆସ ଆରେ ଏଇଠିକି ଆସ ଆରେ ଏଇଠିକି ଆସ ବନେଇବ ଭଲ ହବ ପାଖରେ ଆସ ଗୋଟେ ଭଲ ପୋଜିସନ ସମସ୍ତଙ୍କର ଖୁସି ସମସ୍ତଙ୍କ ଭଲ ପାଇବା ସିରିଏଲ ଏମିତି ଚାଲିଥାଉ ଆଉ ଆମକୁ ସବୁବେଳେ ବିଜୟ ବାବୁଙ୍କ ଭଳି ପ୍ରଫେସନ ମିଳିଥାଉ କାମ କରିବା ପାଇଁ ଠିକ ଅଛି ମୁଁ କଥାଟା ମୁଁ ଫେରି ନେଇଗଲି ପୁଣି ସେଇଟା କରେକ୍ସନ କରିଦେଲି ଆଉ ନିଶ୍ଚିତ ସମସ୍ତଙ୍କର ଚେଷ୍ଟା ରହିଲେ ଯେମିତି ହେଲେ ଯେମିତି ଆଗେ ଆମେ ମାରି ଚାଲିବା ଆଗକୁ ଆମେ ଆକ୍ଚୁଆଲି ଦେବ ଆଉ ଚିନ୍ମୟୀ ଆଉ ସଙ୍ଗୀତା ଏମାନଙ୍କୁ ବି ମିସ୍ କରୁ ଆଉ ଜନ ଭାଇଙ୍କୁ ହଁ ଚ୍ୟାନେଲ ପର୍ସନ ବି ଯେଉଁମାନେ ଆମର ଚିନ୍ମୟୀ ଯିଏ ଲେଖୁଛି ଦେବ ଯିଏ ଏଡିଟ୍ କରୁଛି ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ଯେଉଁମାନେ ସୋ ପ୍ରତି ଜନ ସାର୍ ସମସ୍ତଙ୍କୁ ବହୁତ ମିସ୍ କରୁଛୁ ମୁଁ ବର୍ତ୍ତମାନ କହିବି ବିଜୟ ବାବୁ ଯେହେତୁ ଆଜି ଆସି ପହଞ୍ଚିଛନ୍ତି ଏଠି ତେଣୁ ତାଙ୍କ ହାତରେ ଆଜି ଆପା କ୍ୟାମେରା ବାଟିଆ ବାଟିବା ଏପଟ ହାତରେ ଗୋଟେ ଧର ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ୱାନ୍ କେ
Ma, tamme bhai support niyoni.